ଶୁଭ ସକାଳ ପିଲାମାନେ, କେମିତି ଅଛ? ଭଲ ଅଛ ତ? ହଁ, ମୁଁ ବି ଭଲ ଅଛି। ଆଜି କରୋନା ମହାମାରୀ ପାଇଁ ସ୍କୁଲ ଖୋଲି ପାରିଲାନି, ତେଣୁ ଆମେ ହ୍ୱାଟ୍ସଆପ୍ ମାଧ୍ୟମରେ ପାଠ ପଢିବା। ଆଜି ମୁଁ ତୁମର ଦ୍ୱିତୀୟ ଶ୍ରେଣୀ ହସ ଖୁସି ବହିର ପରିବେଶ ବିଜ୍ଞାନ ବିଷୟରେ କିଛି ଆଲୋଚନା କରିବି। ଆଚ୍ଛା, ତୁମେମାନେ ତୁମ ଗାଁରେ କି ଘରେ କିଛି ପଶୁ ପକ୍ଷୀ ନିଶ୍ଚୟ ଦେଖିଥିବ ନା ବି ଜାଣିଥିବ, ନାଇଁ କି? ଆଚ୍ଛା, ତୁମେ ଜଣେ ଜଣେ କରି ଗୋଟେ ଗୋଟେ ପଶୁ ବା ପକ୍ଷୀର ନାଁ କହିବ ମତେ। ହେଲା, ଠିକ ଅଛି? କୁହ, ତମେ କୁହ, ପଶୁର ନାଁ କୁହ। ହଁ, କଣ କହିଲ? କୁକୁର। ହଁ, ତମେ କୁହ। ଗାଈ। ହଁ, ଠିକ ଅଛି। ତମେ କୁହ। ଛେଳି। ଠିକ ଅଛି। ତମେ? ମେଣ୍ଢା। ହଁ, ଠିକ ଅଛି। ତମେ ପିଲାମାନେ ପକ୍ଷୀର ନାଁ କହିବ ନା, ତୁମେ ଯାହା ଦେଖିଛ ତୁମ ଗାଁରେ ବା ଘରେ କୁହ। କୁକୁଡ଼ା। ହଁ, ଠିକ ଅଛି। ତମେ କୁହ। ବତକ। ହଁ, ତମେ? କାଉ। ହଁ, ଠିକ ଅଛି। ତମେ କୁହ। ବଣି। ଏତେ ଦେଖିଛ ଆଉ। ଆଚ୍ଛା, ତାହେଲେ ତୁମେ ଅଧିକାଂଶ ପଶୁ ପକ୍ଷୀକୁ ପ୍ରାୟ ଚିହ୍ନିଛ। ତ ଆଜି ତୁମର ପରିବେଶ ବହିର କିଛି ପଶୁ ପକ୍ଷୀଙ୍କ ବିଷୟରେ ମୁଁ ଆଲୋଚନା କରିବି। ଠିକ ଅଛି, ଚାଲ ଯିବା। ମୁଁ ତୁମ ହସ ଖୁସି ବହିର ପାଠ 2ର ପୃଷ୍ଠା 14ରେ ଥିବା କିଛି ପକ୍ଷୀଙ୍କ ଛବି ଦେଖାଉଛି। ସେଗୁଡ଼ିକୁ ଦେଖ, ଚିହ୍ନ ଆଉ ସେଗୁଡ଼ିକ ନାମକୁ ଜାଣ। ହଁ, ଦେଖିଲ? ଏଇଟା ପ୍ରଥମେ କାହାର ଛବି? ଏଠି କାହାର ଛବି ଜାଣିନ? ହଉ, ଠିକ ଅଛି। ଏଇଠି ହଉଛି ଗୋଟିଏ ପେଚାର ଛବି। ପେଚାକୁ ଦେଖିଛ? ଦେଖିନ? ହଉ, କେମିତି ଦେଖିବ? ସେ ରାତିରେ ବାହାରକୁ ବାହାରେ ଆଉ ଦିନରେ ଗଛରେ ଲୁଚିକି ଥାଏ। ହଁ, ସେଇଥିପାଇଁ ଦେଖିନ। ଆଚ୍ଛା, ତାପରେ ଦେଖ, ଏଇଠି କାହାର ଛବି? ଏଇଠି ମୟୂର। ହଁ, ମୟୂର ଦେଖିଛ? କୋଉଠି ଦେଖିଛ? ଟିଭିରେ? ଓହୋ, ହଉ। ମୟୂର ହଉଛି ଆମର ଜାତୀୟ ପକ୍ଷୀ। ଆମ ଜାତୀୟ ପକ୍ଷୀର ନାମ କଣ ରେ? ମୟୂର। ହଁ, ତାପରେ ଦେଖ, ଏଇଠି କାହାର ଛବି? ଏଇଟା ହଉଛି କୁକୁଡ଼ା ଛବି। ମାନେ ଏଇଠି କଣ କହନ୍ତି? କଣ କହିଲ? ମାଇ କୁକୁଡ଼ା। ହଁ, ମାଇ କୁକୁଡ଼ାର ମୁଣ୍ଡରେ ତା ଚୂଳଟା ଟିକେ ଛୋଟ। ହଁ, ତୁମ ଘରେ ଅଛି ନା? ଆଚ୍ଛା, ସେଇଥିପାଇଁ ସମସ୍ତେ ଚିହ୍ନିଛ। ଆଉ ଏଇଟା କାହାର ଛବି? ଏଇଟା ଷଣ୍ଢା। ଷଣ୍ଢା ମାନେ କଣ? ଅଣ୍ଡିଆ କୁକୁଡ଼ା। ହଁ, ଏଇଟା ହଉଛି ଅଣ୍ଡିରା କୁକୁଡ଼ା। ଏହାର ମୁଣ୍ଡରେ ଥିବା ଚୂଳଟି ଟିକେ ବଡ। ଏହାକୁ ବି ଦେଖିଛ? ହଁ, ଘରେ ଅଛି। ଆଚ୍ଛା, ଏଇଠି କାହାର ଛବି? କଣ କହିଲ? ମିଟୁ। ମିଟୁ ମାନେ କଣ କହିଲ? ଶୁଆ। ହଁ, ଶୁଆ ଦେଖିଛ? ଓ, ତୁମ ଘରେ ଅଛି? ହଁ, କଣ କଥା କୁହେ? ଶୁଆ କଥା ଶୁଣିଲେ ବହୁତ ଭଲ ଲାଗେ ନା? ଆଚ୍ଛା, ହଉ। ତାପରେ ଏଇଟା କାହାର ଛବି ଚିହ୍ନି ପାରୁଛ? କା କା ରାବ ଦିଏ। ଏଇଟା କାଉ। କାଉକୁ ଦେଖିଛ? ସକାଳୁ ଆସିକି ଆମ ଅଗଣାରେ ଚାଳ ଉପରେ ବସିକି କା କା ରାବ ଦିଏ, ନାଇଁ ରେ? ତା ରାବ ଶୁଣିକି ଆମେ ଉଠି ପଡୁ, ନାଇଁ? ଆଚ୍ଛା, ଏଇଠି କାହାର ଛବି ଦେଖିଛ? ଏଇଠିକୁ ଦେଖିନ? ଓ ହଉ, ମୁଁ କହିଦଉଛି। ଏଇଠି ହଉଛି ଗୋଟିଏ ଶାଗୁଣାର ଛବି। ଶାଗୁଣା ଆମର ଯୋଉ ମଲା ଜୀବଜନ୍ତୁ ପଡିଥାନ୍ତି, ରାସ୍ତାରେ ହଉ କି ରାସ୍ତା କଡ଼ରେ ଥିବେ କି ବିଲରେ ଥିବେ କି କୋଉଠି ବି ପଡିଥିବେ, ସେଗୁଡ଼ିକୁ ସେମାନେ ଖାଇ ଦିଅନ୍ତି। ଖାଇକି ଆମ ପରିବେଶକୁ ସଫା ରଖନ୍ତି। ନହେଲେ ତ ସେଗୁଡ଼ା ସବୁ ପଚିକି ଗନ୍ଧ କରିଥାନ୍ତା, ଆମକୁ ଖରାପ ଲାଗିଥାନ୍ତା, ନାଇଁ କି? ସେମାନେ ସବୁ ସଫା କରିଦିଅନ୍ତି। ଆଚ୍ଛା, ଆଉ ଏଇଟା କାହାର ଛବି? ଏଇଟା ବି ଜାଣିନ? ହଉ, ଏଇଟା ହଉଛି ଗୋଟିଏ ଚିଲର ଛବି। ଚିଲ ବି ମଲା ଜୀବଜନ୍ତୁ ଖାଏ। ଆଉ ବେଳେବେଳେ ଦେଖିଥିବ, ଛୋଟ ଛୋଟ କୁକୁଡ଼ା ଛୁଆ ଯେତେ ବୁଲୁଥିବେ, ଚିଲ ଆସିକି ଝାମ୍ପି ନେଇଯାଏ। ହଁ, ଆଉ ଏଇଟା କାହାର ଛବି? ଓ, ଜାଣିଛ? କହିଲ। ବତକ। ହଁ, ଜାଣିଛ ତେବେ। ଆଉ କଣ ତମ ଘରେ ଅଛି? ଓହୋ, ହଉ। ଏଇଟା ହଂସର ଛବି। ଏଇଟାକୁ ବି ଦେଖିଛ? ଓହୋ, ହଂସର ବେକଟା ଟିକେ ଲମ୍ବା, ନାଇଁ? ହଉ, ତୁମେ ତ ପ୍ରାୟ ଅଧିକାଂଶ ପକ୍ଷୀକୁ ଦେଖିଛ, ଜାଣିଛ। ଠିକ ଅଛି। ଏବେ ବହିରେ ଥିବା 2 ନମ୍ବର ପ୍ରଶ୍ନରେ ଥିବା ପଶୁ ପକ୍ଷୀମାନଙ୍କ ମୁହଁକୁ ଦେଖ ଆଉ ଚିହ୍ନ ଆଉ କାହାର ମୁହଁ ଏଗୁଡ଼ିକ। ତାପରେ ତଳେ ଯୋଉ ଡ୍ୟାସ୍ ଦିଆହେଇଛି ନା, ଗାର ଦିଆହେଇଛି, ସେଇଠିରେ ଲେଖ। ଏଇଠି କାହାର ମୁହଁ? କାହାର ମୁହଁରେ? କାଉର। ହଁ, ଏଇ ଡ୍ୟାସ୍ରେ ଲେଖ କାଉ। କରିଆକାର କା ଆଉ ହର୍ଷଉ, କାଉ ଲେଖ। ଏଇଠି କାହାର ମୁହଁ? କାହାର? କୁକୁଡ଼ା। ହଁ, ଲେଖ କୁକୁଡ଼ା। କରସଉ କୁ, କରସଉ କୁ, ଡରିଆକା ଡା, କୁକୁଡ଼ା। ଆଚ୍ଛା, ଏଇଠି କାହାର ମୁହଁ? ଏଟା ହଉଛି ବତକର ମୁହଁ। ଏଠି ଲେଖ ବ ତ କ, ବତକ। ଆଚ୍ଛା, ଏବେ ଦେଖିଲ ଏଇଟା କାହାର ମୁହଁ? କେବେ ଦେଖିଛ? ନାଇଁ, ଦେଖିନ। ଓ, ତୁମେ ଦେଖିଛ? କୁହ, କୋଉଠି ଦେଖିଛ? ଟିଭିରେ। କଣ କହନ୍ତି ଏଟାକୁ? ବାଘ। ଆଚ୍ଛା, ବାଘକୁ ତାହେଲେ ଟିଭିରେ ଦେଖିଛ ନା? ଆଉ କୋଉଠି ଦେଖିଛ? ତୁମେ ଦେଖିଛ କୋଉଠି? ଚିଡ଼ିଆଖାନାରେ? ଓହୋ, ଆଉ ବହିରେ? ଓ, ତୁମ ପ୍ରଥମ ଶ୍ରେଣୀ ଯୋଉ ବହି ଥିଲା, ବାଘ ମାମୁଁ, ନାଇଁ? ଆଚ୍ଛା ଆଚ୍ଛା, ହଉ। ଏଇ ଲେଖ ବାଘ, ବରାକର ବା ଘ, ବାଘ। ତାପରେ ଏଇଟା କାହା ମୁହଁ? ଛେଳି। ହଁ, ଲେଖ ଛରେ ଏକା ଛେ, ଳରେ ହର୍ଷେଳି, ଛେଳି। ଏଇଟା ହଉଛି ଛେଳିର ମୁହଁ ହେଲା। ତାପରେ ବାଘ ତଳକୁ କାହା ମୁହଁ ଅଛି? ଏଇଟା ଗାଈ। ଗରେ ଆକାର ଗା, ଦୀର୍ଘ ଇ, ଗାଈ। ହଁ, ତାପରେ ତା ପାଖକୁ କାହା ମୁହଁ ଅଛି? ଚିହ୍ନିଚକୁ ନା? ହଁ, କଣ? କୁକୁର। ହଁ, ଠିକ ଅଛି, କୁକୁର ଲେଖ। କରସଉ କୁ, କରସଉ କୁ ର, କୁକୁର ହେଇଗଲା। ଠିକ ଅଛି, ଠିକ ଅଛି। ତାପରେ ଦେଖ, ଆମେ ଟିକେ ତମ ପାଇଁ କାମ ଅଛି, ହେଲା ପିଲାମାନେ। ଏବେ ଦେଖ, ଏଇ ଯୋଉ 3 ନମ୍ବର ପ୍ରଶ୍ନରେ ଏଇଟା ଗୋଟେ ଦିଆହେଇଛି। ବାଁ ପାଖରେ କିଛି ପଶୁ ପକ୍ଷୀଙ୍କ ଛବି ଅଛି ଆଉ ଡାହାଣ ପାଖରେ ପଶୁ ପକ୍ଷୀଙ୍କ ନାମ ଲେଖା ହେଇଛି। ମୁଁ ସେଇ ନାମ ଗୁଡ଼ିକୁ ପଢି ଦଉଛି। ତୁମେ ବାମ ପାଖ ଛବି ସହ ଯେଉଁ ନାମ ଗୁଡ଼ିକୁ ମିଶୁଥିବ, ସେଗୁଡ଼ିକୁ ଗାର ଟାଣି ଯୋଡ଼ିବ ପିଲାମାନେ, ହେଲା? ଦେଖ, ପ୍ରଥମେ ଲେଖା ହେଇଛି ମୟୂର, ତା ତଳକୁ କାଉ, ତା ତଳକୁ ହଂସ, ତା ତଳକୁ ଭାଲୁ, ତାପରେ ଏଇଟା ପେଚା, ତାପରେ ବାଘ, ତାପରେ ପାରା। ହଁ, ଏବେ ତୁମେ ଛବିକୁ ଦେଖି ନାମ ସହ ଯୋଡ଼ିବ। ଦେଖ, ଏଠି ପ୍ରଥମେ କଣ ଲେଖା ହେଇଛି? ମୟୂର। ମୟୂର ଛବି କୋଉଠି ଅଛି ଦେଖ। ପାଇଗଲ ନା? ଆଚ୍ଛା, ସେ ଯୋଡ଼ି ଦିଅ, ଗାର ଟାଣି ଯୋଡ଼ି ଦିଅ। ତାପରେ କାଉ। କାଉ ଛବି କୋଉଠି ଅଛି ଦେଖ, ଦେଖିକି ତାକୁ ଯୋଡ଼ି ଦିଅ। ଏମିତି ତମେ ହଂସ, ଭାଲୁ, ପେଚା, ବାଘ, ପାରା ସମସ୍ତ ଛବି ସହ ନାମକୁ ଯୋଡ଼ିଦବ ନା। ଠିକ ଅଛି। ଏବେ ଏବେ କୁହ ତ ଦେଖି, 4 ନମ୍ବର ପ୍ରଶ୍ନ ଅଛି। ସେ ପଚାରୁଛି ଯେ କେଉଁ କେଉଁ ପକ୍ଷୀର ରଙ୍ଗ କଳା? କହିପାରିବ? କୁହ। ତମେ ତ ଦେଖିଛ, ଅନେକ ପକ୍ଷୀ ଦେଖିଛ, କଳା ରଙ୍ଗର ପକ୍ଷୀ। କାଉ। ଆଉ ଆଉ ଗୋଟେ କୁହ, ଆଉ ଗୋଟେ କୁହ। କୋଇଲି, ନାଇଁ କି? କୋଇଲି ବି କଳା। କାଉ କଳା, କୋଇଲି କଳା, ହେଲା। ତାପରେ କେଉଁ କେଉଁ ପକ୍ଷୀର ରଙ୍ଗ ଧଳା କୁହ। ତମେ କୁହ। ହଂସ ଆଉ କୁକୁଡ଼ା। ହଁ, ଠିକ ଅଛି, କୁକୁଡ଼ା ବି ଧଳା ରଙ୍ଗର କୁକୁଡ଼ା ଅଛି। ଆଉ ବତକ, ବତକ ବି ହବ। ଆଉ ବଗ ଦେଖିନ? ବଗ ଦେଖିନ? ବଗ ଦେଖିଥିବ, ପୋଖରୀ କୂଳରେ ବସି ମାଛ ଖାଉଥିବ କି ନଦୀ ପାଖରେ ବସିଥିବ। ଧଳା ରଙ୍ଗର ବଗ ଆକାଶରେ ଉଡୁଥାଏ, ଦେଖିଛ? ସିଏ ବି ଧଳା ରଙ୍ଗର ହେଲା। ହଉ, ତୁମେ ଦୁଇଟା ଲେଖିବ। ଠିକ ଅଛି। ଏବେ ଏବେ କୁହ ପିଲାମାନେ, କିଏ କେମିତି ରାବେ? କିଚିରି ମିଚିରି କିଏ ରାବେ? କୁହ, କୁହ। କିଚିରି ମିଚିରି, କିଚିରି ମିଚିରି ଶବ୍ଦ କରେ କିଏ? ହଁ, ଘର ଚଟିଆ। ଠିକ ଅଛି। କା କା କିଏ ରାବେ? କାଉ। କୁହୁ କୁହୁ କିଏ ରାବେ ରେ? ଶୁଣିନ? ଶୁଣିଥିବ। ହଁ, କୁହ। କହିପାରିବନି? ହଁ, କୋଇଲି ହେଲା। ଆଚ୍ଛା, ତାପରେ ଏଇଟା ଦେଇଛି ଘୁମୁ ଘୁମୁ। ଘୁମୁ ଘୁମୁ ଶବ୍ଦ କେବେ ପାଇଛ? ପାଇନ? ପାରା ଘୁମ ଘୁମ ଘୁମରେ ନା ପାରା। ଆଚ୍ଛା, ତାପରେ ଦେଖ, ଏଇ 10 ନମ୍ବରକୁ ଯିବା। ଚିତ୍ର ଦେଖି କୁହ, ଏଇ ଚିତ୍ର ମଧ୍ୟରୁ ତିନିଟା ଚିତ୍ର ଅଛି ନା, ଏଇ ଚିତ୍ର ଗୁଡା ଭିତରୁ କୋଉଟା କୋଇଲିର ଚିତ୍ର? ଚିହ୍ନ ପାରୁନ? ହଁ, ଚିହ୍ନ ଚିହ୍ନ। ଏଇଟା ଯୋଉଟା ଡାଳ ଉପରେ ବସିଛି, ସେଇଟା ହଉଛି କୋଇଲି, ହେଲା? ହଁ, ତା ଚାରିପାଖରେ ଗୋଟେ ଗୋଲ ବୁଲାଅ, ବୁଲେଇ ଦିଅ। ହଁ, ଠିକ ଅଛି, ହେଇଗଲା। ତାପରେ 11 ନମ୍ବରକୁ ଯିବା। ମୁଁ କିଏ କୁହ? ବେକରେ ମୋର ନାଲି ଗାର, ଲଙ୍କା ଖାଇବା ସଉକି ମୋର। କିଏ କିଏ ଲଙ୍କା ଖାଇରେ? ତା ବେକରେ ନାଲି ଗାର ଗୋଟେ ଥାଏ, ସେ ଲଙ୍କା ଖାଇବାକୁ ବହୁତ ଭଲ ପାଏ। କିଏ? ତମ ଘରେ ପରା ଅଛି। ହଁ, ଶୁଆ, ହେଲା। ଆଚ୍ଛା, କୁଲା ଭଳିଆ କାନ ମୋର, ପାଦ ମୋଟ ମୋଟ, ଘର ପରି ଦେହଟି ଦିଶେ, ଆଖି ଦୁଇଟି ଛୋଟ। କାହାର କାନ ଗୁଡା ବହୁତ ବଡ ବଡ, କୁଲା ଭଳିଆ, ପାଦ ଗୁଡା ବି ବହୁତ ମୋଟା ମୋଟା? ବଡ ଜୀବଟେ, କଳା ରଙ୍ଗର। ଦେଖିଛ? ଦେଖିନ? ତାର ଗୋଟେ ଶୁଣ୍ଢ ବି ଥାଏ ମ। ହାତୀ। ଠିକ ଅଛି, ହାତୀ। ଗାତରେ ମୁଁ କରେ ଘର, ମୁହଁରେ ଥାଏ ନିଶ, ଘରକୁ ମୁଁ ଆସେ ଯଦି ଜିନିଷ କରେ ନାଶ। ଗାତରେ କିଏ ରହେ? ସାପ। ହଁ, ସାପ ତ ରହେ, ତାପରେ ଆଉ କିଏ ରୁହେ? ସେ ଆସିକି ଆମର ଘରେ ସବୁ ଯାହା ବହି ପତ୍ର, ଲୁଗାପଟା ସବୁ କାଟିଦିଏ। ମୂଷା। ହେଲା, ସବୁ ମୂଷା। ଠିକ ଅଛି। ଆଜି ତ ତୁମେ ବହୁତ ପଶୁ ପକ୍ଷୀ ଜୀବ ସବୁ ଜାଣିଲ, ନାଇଁ? ଏବେ ଯୋଉ ପ୍ରଶ୍ନ ଗୁଡ଼ିକ ଦେଲି, ତାକୁ କରିନିଅ, ହେଲା? ହଉ ହଉ, ପୁଣି ପର କ୍ଲାସ ଦେଖା ହବ, ହେଲା? ରହୁଛି ପିଲାମାନେ, ଧନ୍ୟବାଦ।